जय जगन्नाथ। तो आज क्लास देखा मानवर लिंगीय जनन विषय जेहेतु आम जानचे मनुष्य हूँ गोटे स्तन्यपायी प्राणी बुझेगा मामान्य श्रेणी के आसूच मामान्य श्रेणी में आसूव तार जो प्रजनन प्रक्रिया कौन मध्यम रोच पे लिंगीय जनन हिसाब से हूँ बुझिपाल मानव कौन होता है लिंगीय जनन हिसाब से प्रजनन हो तो आमको जो जानवा कथा कौन पे तार आवश्यकता कौन जो जनन प्रजनन अच्छे तार आवश्यकता कौन देखो सिंपली गोटे कथा भाव धरा जाऊ तुम पूर्व कौन गोटे पीढ़ी जड़े पलिता था हिमालय तपस्या करने बुझ पार नहीं घर संसार छाड़ी पलिगले तपस्या कले तुम्हें आज संसार को आसी पार कि आसी पार ना तो मैंने निश्चित भाव तुम्हें भी बुझे पार जे ये जो रिप्रोडक्शन जनन प्रक्रिया तार इम्पोर्टेन्स कौन बुझ पार आउ गोटे कथा कथा जो ये गोटे कथा कौन जे आम मैंने आसपार ना संसार को बुझीपार तो सीटा कौन है मानव जाति निरविच्छनता बुझेगा आउ गए कथा हम देख घर जो जन लोक कौन कला एमतीया जन्म है भाषा है सबकि कला कि तार छुआ पिला किसी ना से सरगला तो पर पीढ़ी हम आसपारे कि आसपारे कौन है सी से भांगीगला पीढ़ीटा मैंने कौन आम दुईटा कथ बुझे जदि जनन कथा मन भितर को आसे आमको दुईटा कथ बुझा दरकार कौन वंश विस्तार करवा मानव जाति निरविच्छनता हूँ बजाय रखा दुईटा कार्य होता है कि देखा कथा हूँ भूमिका कहार अधिक स्त्री ना पुरुष दुई जन सामान भूमिका रही बुझेगा तो भूमिका तेज़ कौन है पे स्त्री पुरुष दुई जन रोचे सामान भूमिका रोचे जनन प्रक्रिया तो जमीका कि वंशानुक्रम पढ़ला बेले तुमको कही गोटे पिलाटा जो जन्म हो पुह हे कि झीओ हे ताकि किए दायी बापा दायी ना माँ दायी तो से विषय को अलरेडी पढ़ाई जाए निश्चित भाव में भिडियो देख पार तो भिडियो लिंक मुझे निश्चित भाव में डिस्क्रिप्शन में देदेवी जानपर जहाँफल आम जो गाँ गली दोष दिए बापा को देखिए कौन हुए गोटे घर को नुआ बो गए बाहर आसना तार जो झीओ हो पुह हो ना तो समस्त हो सब दोष बहु उपर न दे दिखती कि सब दोष बहुर नुह सब दोष हूँ बापा पाखे बुझेगा तो सर कहीं एक्सप्लेन भल रूप निश्चित भाव जाए भिडियो देखो देख तापर कथा देख पे किशोर किशोरी मान शरीर में गाठनिक क्रियात्मक एवं आवेगिक परिवर्तन देखा जाए बुझेगा जिते बयस बढ़ी जन संतान सृष्टि समर्थ आसी जाए जन पाखे से कौन हुए तुम परिवर्तन घटे कौन हो गाठनिक परिवर्तन क्रियात्मक आवेगिक परिवर्तन ये तीन प्रकार परिवर्तन टोटल देखा जाए बुझिपार तापर गोटे कथ देखा पे तुम निश्चित भाव में नोट कर जन जन कौन हुए धीरे धीरे बयस बढ़िया सहित भयस चेंज हो जाए कह निश्वास आरंभ हो जाए बुझिपार कहार मसल पावर हम वृद्धि हुए तो यह सब जिन जो हुए से गुड़ क्या पे विभिन्न प्रकार सेक्स हरमोन बुझिपार तो विषय की डिटेल्स देखा तो प्रथम आगे देख तुम मैंने कौन पुह भर की कौन कौन पर झील भितर कौन कौन पर बुझेगा आम आगे प्रथम देखा पुह विषय निश दाढ़ी उठा कथ जोटा अलरेडी तुमको कही सारे बहुत नर्माल कथ कंठ स्वर परिवर्तन बुझेगा जमीन नर्माल हूँ छोट बेल अलग प्रकार कथ होते हटात देखिए देखो तुम जो छुआ मैंने कलेज आरंभ हो कि नवम दशम श्रेणी पाखक पलि आसे भयस चेंज तुम सडनली कथ तुम बुझीपारे क्या सहित कथ हो तो सीटा कहीं कौन कहीं तार सेक्स हरमोन के इफेक्ट बुझेगा पे प्रजनन अंगर कि विकास विभिन्न प्रकार जो प्रजनन अंग अच्छी तार डेवलपमेंट यही अवस्था कि हूँ संतान सृष्टि सामर्थ्य आसी जाए बुझेगा कथ देख पे झीव विषय में कौन हो देखा स्तन्य ग्रंथिर विकास बुझेगा कहीं देख जो पिला जन्म हम तो पिला को क्षीर देवा निश्चित भाव आवश्यक बुझीपार जेहतु क्षीर देवा आवश्यक पिला को तो से समय कौन हो स्तन्य ग्रंथिर भी विकास घटू बुझीपार कंठ स्वर परिवर्तन एमकर भी भयस चेंज हो बुझेगा कि पुखे प्राय तो मैक्सीम चेजेस देखा जाए अधिक झील पाखे कम देखा जाए प्रजनन अंगर कि विकास बुझेगा कौन प्रजनन अंग जो अच्छी जनन अंग अच्छे विकास घटू संतान सृष्टि कर सामर्थ्य आसूसी जेहेतु पुरुष और स्त्री दुई जन भूमिका सामान बोली कहली जनन तो दुई जन पाखे कौन पे सब डेवलपमेंट हूँ दुई जन पाखे कौन प्रजनन कर जो सामर्थ्य आसी जाऊँच बुझीपार ना कौन होता धर जाओ जन पाखे कौन है देख बयस डिफरेन्स देख मुझे धर जाओ गोटे सात आठ वर्ष छुआ झीओटे बुझेगा ये हूँ झीओटे जदि से जो आगर बाल्य बहुत कराला जदि यही बयस हिसाब से नक धर जाओ कोड़े पचीस वर्ष पुह सहित बहुत करता तो कौन होता बुझीपार ना जो बयस पार्थक्य ये कौन पे संतान सृष्टि करने सामर्थ्य नुह कि ये हूँ संतान सृष्टि सामर्थ्य बुझीपार जो भी कौन हम असुविधा हम तो से कौन हुए नर्माली आगुर बाल्य बहुत भी जो करते तो बयस पाखापा सामान देखिए कर बुझेगा जदि न हो कौन बयस सीमा कर दिखे अठर वर्ष ना झील बाहर पारे बुझ पार एक वर्ष ना पुह बाहर पारे तो सीटा हूँ गोटे बहुत बड़ा फैक्टर
ବୁଝିଲ ତ ଆଶା କରୁଛି ନିଶ୍ଚିତ ଭାବରେ ତୁମେ ଏପର୍ଯ୍ୟନ୍ତ ବୁଝିପାରିଥିବ ଯେ ପୁରୁଷ ଓ ସ୍ତ୍ରୀର ଦୁଇ ଜଣଙ୍କର କେମିତିକା ଭୂମିକା ରହୁଛି ଗୋଟେ ପ୍ରଜନନ ପାଇଁ ଆଉ ପ୍ରଜନନ କାହିଁକି ଆମ ସଂସାରରେ ଆବଶ୍ୟକ ଯଦି ପ୍ରଜନନ ହେଉନଥାନ୍ତା ତ ଆଜି ଆମେ ସଂସାରକୁ ଆସିନଥାନ୍ତେ ବୁଝିପାରୁଛ ଏଇଟା ହଉଛି ତାର ମେନ୍ ପଏଣ୍ଟ ତ ଏବେ ଆମେ କଣ ଦେଖିବା ଯୁଗ୍ମକ ଜନନ ବୁଝିଲା ଯୁଗ୍ମକ ମାନେ କଣ ପିଲାମାନେ ଦୁଇଟା ଜିନିଷ ମିଶୁଥିବ ଯେମିତି ତା ମାନେ କଣ ଯୋଉ ଜନନ ପ୍ରକ୍ରିୟାରେ ଶୁକ୍ରାଣୁ ଓ ଡିମ୍ବାଣୁ ମିଶୁଥିବ ବୁଝିଲା ସେଇଟାକୁ କଣ କୁହାଯାଏ ଯୁଗ୍ମକ ଜନନ ବା ଜାଇଗୋଟ ଫର୍ମେସନ ହଉଥିବ ସେଇଥିରେ ବୁଝିପାରୁଛ ନାଇଁ ଏମ୍ବ୍ରିଓ ସେଇଥିରେ ହବ ତ ସେପାଇଁ କଣ ହଉଛି ପିଲାମାନେ ଶୁକ୍ରାଶୟରେ କି ଶୁକ୍ରାଣୁ ତିଆରି ହେଲା ବୁଝିଲା ଶୁକ୍ରାଶୟରେ କି ଶୁକ୍ରାଣୁ ତିଆରି ହେଲା ଯୋଉଟାକି କଣ କହୁଛି ପିଲାମାନେ ଶୁକ୍ରାଣୁ ଜନନ ତା ମାନେ ଦେଖ ଯୁଗ୍ମକ ଜନନ ହଉଛି ଦୁଇଟା ଫେଜ୍ରେ କି ହଉଛି କଣ ହଉଛି ଗୋଟେ ହଉଛି ଶୁକ୍ରାଣୁ ଜନନ ଗୋଟେ ହଉଛି ଡିମ୍ବାଣୁ ଜନନ ବୁଝିପାରୁଛ ମନେ ରଖ ଯେହେତୁ ମୁଁ କଣ କହିଲି ଯୁଗ୍ମକ ମାନେ ହଉଛି ଦୁଇଟା ଜିନିଷ ବୁଝିଲା କଣ ହଉଛି ପିଲାମାନେ ଗୋଟେ ଶୁକ୍ରାଣୁ ଗୋଟେ ଡିମ୍ବାଣୁ ମିଶିଲେ ଯାଇକି ହବ ହଉଛି ଯୁଗ୍ମକ ତ ଯୁଗ୍ମକ ଜନନ ଯେହେତୁ ହଉଛି ତା ମାନେ କଣ ପିଲାମାନେ ଶୁକ୍ରାଣୁ ଜନନ ଯୁକ୍ତ ଡିମ୍ବାଣୁ ଜନନ ଏଇ ଯୋଉ ପ୍ରକ୍ରିୟା ଦୁଇଟାକୁ ଲେଖିଛି ଦୁଇଟାକୁ ମିଶିଲେ କଣ ହବ ତୁମର ଯୁଗ୍ମକ ଜନନ ବୁଝିପାରିଲ କାହିଁକି ନଥିବ ଦେଖ ତା ମାନେ କଣ ଶୁକ୍ରାଣୁ ଜନନ ଡିମ୍ବାଣୁ ଜନନ ତ ଆମେ ଜାଣିବା ତାପରେ ଶୁକ୍ରାଣୁ ଜନନ କେମିତି ହଉଛି ଶୁକ୍ରାଣୁ ଜନନ କେଉଁଠି ହଉଛି ପିଲାମାନେ ଶୁକ୍ରାଶୟରେ ବୁଝିଲା ତ କୋଉ ପ୍ରକ୍ରିୟାକୁ ଶୁକ୍ରାଣୁ ଜନନ କୁହାଯାଏ ଶୁକ୍ରାଶୟରେ ଶୁକ୍ରାଣୁ ତିଆରି ହେବା ପ୍ରକ୍ରିୟାକୁ କଣ କୁହାଯାଏ ଶୁକ୍ରାଣୁ ଜନନ ବୁଝିଲା ସେଇ ପ୍ରକାର କଥା ପିଲାମାନେ ଡିମ୍ବାଶୟରେ କି ଡିମ୍ବାଣୁ ତିଆରି ହେବା ପ୍ରକ୍ରିୟାକୁ କଣ କୁହାଯାଏ ଡିମ୍ବାଣୁ ଜନନ ବା ଏହାକୁ କଣ କୁହାଯାଏ ପିଲାମାନେ ସ୍ପର୍ମାଟୋଜେନେସିସ୍ ଏହାକୁ କଣ କୁହାଯାଏ ଓଜେନେସିସ୍ ଇଂଲିଶରେ କୁହାଯାଏ ସ୍ପର୍ମାଟୋଜେନେସିସ୍ ଓଜେନେସିସ୍ ବୁଝିଲ ତ ଯେହେତୁ ଶୁକ୍ରାଣୁ କଣ ପିଲାମାନେ ସ୍ପର୍ମ ଆମେ ଜାଣିଛେ ଶୁକ୍ରାଣୁ ହଉଛି ସ୍ପର୍ମ ହେଇଥିବାର କଣ ହଉଛି ପିଲାମାନେ ଶୁକ୍ରାଣୁ ଜନନ ତ ସ୍ପର୍ମାଟୋଜେନେସିସ୍ ଇଏ ଡିମ୍ବାଣୁ କଣ ପିଲାମାନେ ଓଭମ ହଉଛି ବୁଝିଲ ଓଭମ ହେଇଥିବାର କଣ ହଉଛି ଓଜେନେସିସ୍ ହେଇଯାଉଛି ବୁଝିପାରୁଛ ନା ନାଇଁ ତାପରେ କଥା ପିଲାମାନେ ବୁଝୋଉ ଅଧ୍ୟୟନ ବା ଅର୍ଦ୍ଧ ବିଭାଜନ ସମୟରେ ବି କଣ ହଉଛି ଶୁକ୍ରାଣୁ ଓ ଡିମ୍ବାଣୁ ସୃଷ୍ଟି ହଉଛି ବୁଝିଲ ତାହେଲେ କେତେବେଳେ ଶୁକ୍ରାଣୁ ଡିମ୍ବାଣୁ ସୃଷ୍ଟି ହଉଛି ଅର୍ଧାୟନ ବା ଅର୍ଦ୍ଧ ବିଭାଜନ ସମୟରେ ମନେ ରଖିବ ଗୋଟେ କଥା ବହୁତ ଇମ୍ପୋର୍ଟାଣ୍ଟ ଆଉ ବହିରେ କି ଯେତେ କଥା ଲେଖା ହେଇଛି ସବୁଗୁଡ଼ିକ ପଏଣ୍ଟ ବାଇ ପଏଣ୍ଟ ହଉଛି ଇମ୍ପୋର୍ଟାଣ୍ଟ ହେଇଥିବାରୁ ମୁଁ ସବୁଗୁଡ଼ିକୁ ପଏଣ୍ଟ ବାଇ ପଏଣ୍ଟ ଲେଖିଛି କିଛି ସ୍କିପ୍ କରିନାହିଁ ବୁଝିଲ ଯୋଉଠି ମତେ ଲାଗିବ କିଛି ସ୍କିପ୍ କରିବା ଅଛି ମୁଁ ସେ ଜାଗାରେ କରିବି ଆଉ କିଛି ଜିନିଷ ମୁଁ ମୋ ମନରୁ କି ଆଡ୍ କରିବି ତ ନିଶ୍ଚିତ ଭାବରେ ଜାଣିବା ପାଇଁ ଚେଷ୍ଟା କରିବ ଦେଖ ଆମେ ଜାଣିଲେ ଯୁଗ୍ମକ ଜନନ ହଉଛି ଶୁକ୍ରାଣୁ ଜନନ ଡିମ୍ବାଣୁ ଜନନ ଦୁଇଟା କଥା ବୁଝିଲେ ଶୁକ୍ରାଣୁ ଜନନ କୋଉଠି ହଉଛି ଡିମ୍ବାଣୁ ଜନନ କୋଉଠି ହଉଛି ଦ୍ୱିତୀୟ କଥା ଆମେ ଆସିଲେ ଶୁକ୍ରାଣୁ ଓ ଡିମ୍ବାଣୁ କେତେବେଳେ ସୃଷ୍ଟି ହଉଛି ଅର୍ଧାୟନ ବା ଅର୍ଦ୍ଧ ବିଭାଜନ ସମୟରେ ବୁଝିପାରୁଛ ସମୟ ବିଭାଜନ ନୁହଁ ଅର୍ଦ୍ଧ ବିଭାଜନ ସମୟରେ ମନେ ରଖିବ ଏ କଥା ତ ଜନନ କୋଷରେ କି ଗୁଣସୂତ୍ର ହଉଛି କଣ ହଉଛି ଏକ ଗୁଣିତ ହେଇକି ଥାଏ ଏନ୍ ଥାଏ ଗୋଟେ ଭଲ କଥା କହୁଛି ଶୁଣ ଯେତେ ବି ଦେହରେ କୋଷ ଅଛନ୍ତି ବୁଝିଲା ଯେତେ ବି ଭେଜିଟେଟିଭ୍ ବା ସୋମାଟିକ୍ କୋଷ ଅଛନ୍ତି ତମର ସବୁଠି କଣ ହଉଛି ପିଲାମାନେ ଗୁଣସୂତ୍ର ସବୁବେଳେ ଟୁ ଏନ୍ ହିସାବରେ ରହେ କିନ୍ତୁ କଣ ପିଲାମାନେ କେବଳ ଜନନ କୋଷରେ ବୁଝିଲା ଜନନ କୋଷରେ କି କଣ ହୁଏ ପିଲାମାନେ ଏନ୍ ଆକାରରେ ବି ରହେ ବା ଏକ ଗୁଣିତ ବୋଲି କୁହାଯାଏ ଇଏ ହଉଛି କଣ ପିଲାମାନେ ଦୁଇ ଗୁଣିତ ହେଇକି ନା ଇଏ ଏକ ଗୁଣିତ ବା ଅଗୁଣିତ ବୋଲି କୁହାଯାଏ ବୁଝିପାରିଲ ଦୁଇଟା କଥା ଦେଖ କେବଳ କଣ ହଉଛି ଜନନ କୋଷରେ କି ଯୋଉ ଅଛି ତମର ଗୁଣସୂତ୍ର ଗୋଟେ ଗୋଟେ ରହୁଛି କାହିଁକି କାହିଁକିନା ମାର ଗୋଟେ ଗୁଣସୂତ୍ର ବାପାର ଗୋଟେ ଗୁଣସୂତ୍ର ଆସିକି ମିଶିଲା ପରେ ଦୁଇଟା ଗୁଣସୂତ୍ର ହେଲେ ଛୁଆଟା ଯୋଉ ହବ ତାର ହଉଛି ଟୁ ଏନ୍ ଆକାରରେ କି ଗୁଣସୂତ୍ର ହେବେ ବୁଝିପାରୁଛ ନା ଯଦି ମାନେ ହଉଛି ବାପାଙ୍କର ଜନନ କୋଷରେ କହୁଛି ଦୁଇଟି ଏନ୍ ଅଛି ମାଙ୍କର ଜନନ କୋଷରେ ଅଛି କଣ ଦୁଇଟି ଏନ୍ ତ ଦୁଇ ଏନ୍ ମିଶିକି କେତେ ହବ ଚାରିଟି ଏନ୍ ହେଇଯିବ ଚାରୋଟି ଯେତେବେଳେ ଏନ୍ ହେଇଯିବ ପିଲାମାନେ ସେ ମନୁଷ୍ୟ ହେଇକି ରହିବନି ସେ ଅନ୍ୟ କୋଉ ପ୍ରାଣୀ ହେଇଯିବ ସବୁ ପ୍ରାଣୀଙ୍କର ଗୋଟେ ଯୋଉ ସମାନ ପ୍ରକାର ଜାତିରେ ଯେତେ ଅଛନ୍ତି ସବୁ ପ୍ରାଣୀଙ୍କର କଣ ପିଲାମାନେ ଗୁଣସୂତ୍ର ହଉଛି ସମାନ ଥାଏ ବୁଝିପାରୁଛ ଆମର ଯେମିତିକି ତେଇଶ ଯୋଡ଼ା ବୋଲି କୁହାଯାଏ ବୁଝିଲା ଧର ଯୋଉ ଫୋର୍ ହେଇଯିବ ମାନେ ତାର ଡବଲ ହେଇଯିବ ସେ ଆଉ କିଛି ଯିବ ହେଇଯିବ ସେ ମନୁଷ୍ୟ ହେଇକି ରହିବନି ତ ସେଇପାଇଁ କଣ କୁହାଯାଉଛି ପିଲାମାନେ ଦେଖ ନର୍ମାଲି ମନେ ରଖିବା ପାଇଁ ଚେଷ୍ଟା କରିବ କେବଳ ଜନନ କୋଷକୁ ଛାଡି ଦେହରେ ଯେତେ ବି କୋଷ ଅଛି ସବୁଠାରୁ କଣ ପିଲାମାନେ ଟୁ ଏନ୍ ଆକାରରେ ଗୁଣସୂତ୍ର ଥାଏ ବୁଝିପାରୁଛ ଦୁଇ ଗୁଣିତ ହେଇଥାଏ କିନ୍ତୁ କେବଳ ଜନନ କୋଷ ହଉଛି ଗୋଟିଏ କୋଷ ଯୋଉଠିକି ଗୁଣସୂତ୍ର ହଉଛି ସବୁବେଳେ ଏନ୍ ବା ଏକ ଗୁଣିତ ବା ଅଗୁଣିତ ହିସାବରେ କି ରୁହେ କ୍ଲିଅର ହେଇପାର ଦେଖ ତାହେଲେ ତ ଏବେ ଆମେ ଜାଣିବା କଣ ପିଲାମାନେ ଶୁକ୍ରାଣୁ ଜନନ ବିଷୟରେ ତ ଶୁକ୍ରାଣୁ ଜନନ ଯେହେତୁ କହୁଛି କାହା ପାଖରେ ହବ ପୁରୁଷ ପାଖରେ ହବ କାହିଁକିନା ଶୁକ୍ରାଣୁ କଣ ସ୍ତ୍ରୀ ହଉଛି ପ୍ରଡ୍ୟୁସ କରିବନି ଯେହେତୁ ଶୁକ୍ରାଣୁ କୋଉଠି ହଉଛି ପିଲାମାନେ ଶୁକ୍ରାଶୟରେ କି ହଉଛି ତ ସେ ପାଇଁ କଣ ହେଲା ଶୁକ୍ରାଣୁ ଜନନ ପିଲାମାନେ ପୁରୁଷରେ କି ହେଉଛି ବୁଝିଲା ପୁରୁଷଠାରେ ହଉଛି ତ ପୁରୁଷର ଶୁକ୍ରାଶୟ ବହୁ ସଂଖ୍ୟକ ଶୁକ୍ରୋତ୍ପତ୍ତି ସୂକ୍ଷ୍ମ ନଳିକା ବା ଶୁକ୍ରଜନ ନଳିକା ଦ୍ୱାରା ଗଠିତ ବୁଝିଲା ପୁରୁଷର ଯୋଉ କଣ ଅଛି ପିଲାମାନେ ଶୁକ୍ରାଶୟ ଶୁକ୍ରାଶୟ ଯୋଉ ଅଛି ସେଥିରେ କୌଣସି ପିଲାମାନେ ଶୁକ୍ରୋତ୍ପତ୍ତି ମାନେ ଶୁକ୍ର ଉତ୍ପତ୍ତି ହେଉଥିବା ବୁଝିଲ ବହୁତ ଗୁଡ଼ାଏ କଣ ଅଛି ସୂକ୍ଷ୍ମ ନଳିକା ଅଛି ବୁଝିପାରିଲ ଶୁକ୍ରୋତ୍ପତ୍ତି ମାନେ ଶୁକ୍ର ଉତ୍ପତ୍ତି ସେଇଥିରେ ହେଉଛି ତ ସେ ପାଇଁ କଣ କହିଲା ଶୁକ୍ର ଉତ୍ପତ୍ତି ସୂକ୍ଷ୍ମ ନଳିକା ଦ୍ୱାରା ଗଠିତ ବୁଝିଲା କିମ୍ବା ତାକୁ କଣ କହୁଛି ଶୁକ୍ରଜନ ନଳିକା ମାନେ ଶୁକ୍ରଜନ ବୁଝିପାରୁଛ ନା ନାଇଁ ମାନେ ଶୁକ୍ରାଣୁ ସେଠି ତିଆରି ହେଉଛି ସେଥିପାଇଁ କଣ ହଉଛି ତାକୁ କଣ କହୁଛି ଶୁକ୍ରଜନ ନଳିକା କୁହାଯାଉଛି ବା ଶୁକ୍ରୋତ୍ପତ୍ତି ସୂକ୍ଷ୍ମ ନଳିକା ବୋଲି କୁହାଯାଉଛି ବୁଝିପାରୁଛ ଏପର୍ଯ୍ୟନ୍ତ ଏହାକୁ କଣ କହୁଛି ସେମିନିଫେରସ୍ ଟ୍ୟୁବୁଲ୍ସ
তারপরে কথা গোটে বহুত ইম্পর্টেন্ট কথা পিলা মানে দেখো যেহেতু আমি জানি শুক্রোৎপত্তি শুক্র নলিকা রহিলা বা শুক্র জন নলিকা রহিলা তো সে যে নলিকা রহিলা বুঝলা তার আবরণে কি কোন অছি পিলা মানে তোমার জার্মিনাল এপিথেলিয়াম অছি বা কোন অছি জনন অধিচ্ছদ যেটা কি কাহা দ্বারা গঠিত পিলা মানে আদি জায়ক কোষ দ্বারা গঠিত বুঝি পারছো তো তাকে তাহলে মু কোন কলি নলিকারে থিবা আবরণে রহিছে আদি জায়ক কোষ দ্বারা গঠিত জার্মিনাল এপিথেলিয়াম বা জনন অধিচ্ছদ বুঝলা মনে রাখবো জনন অধিচ্ছদ বা জার্মিনাল এপিথেলিয়াম বহুত ইম্পর্টেন্ট কথা এটা তারপরে পিলা যে জনন অধিচ্ছদ রহিলা সেতে কোষের সমবিভাজন হওয়া ফলে উৎপন্ন কোষ গুড়ি মূল শুক্রাণু কোষ কুযায় বুঝলা দেখো নর্মাল কথা কোন পিলা মানে জনন অধিচ্ছদ যে রহিলা বুঝিপারছ যে জনন অধিচ্ছদ রহিলা কোটি পিলা মানে শুক্র নলিকা কি বাহ্য আবরণ কুছি মু সেটাকে কোন কুহাছে জনন অধিচ্ছদ সেই জনন অধিচ্ছদ কি কোন পিলা মানে সমবিভাজন হচ্ছে সমবিভাজন হওয়া ফলে কোন হচ্ছে উৎপন্ন কোষ গুড়ি মূল শুক্রাণু কোষ বলে কুযায় বুঝলা যে কোষ উৎপন্ন হচ্ছে তাকে কোন কুযায় মূল শুক্রাণু কোষ বলে কুযায় আউ গোটে কথা দেখো পিলা মানে এই অবস্থা কি যে প্রাবস্থা হচ্ছে বুঝলা যে প্রাবস্থা হচ্ছে এই অবস্থা তাকে কোন কুযায় প্রগুণন প্রাবস্থা বুঝলা দেখো প্রগুণন প্রাবস্থা বুঝিপারছি এই যে প্রক্রিয়া এই অবস্থা কি যে প্রাবস্থা রয়েছে তাকে কোন কুযায় প্রগুণন প্রাবস্থা বলে কুযাচ্ছে বুঝিপারছ পর্যন্ত তো ইয়ে বিষয়ে কি যেটা সবুঠার ইম্পর্টেন্ট কথা পিলা মানে এইটা এইটা যদি তোমাকে বুঝিগল তাহলে তুমি কোন পিলা মানে যেমন কি মু কইলি শুক্রাণু জনন তো শুক্রাণু জনন কেমতি শুক্রাণু ফর্মেশন হচ্ছে তা বিষয়ে যদি বুঝিগল সেমিতি হচ্ছে ডিম্বাণু কেমতি ফর্মেশন হচ্ছে বুঝিপারিব বুঝলা বহুত ইম্পর্টেন্ট কথা আর নিশ্চিত ভাবে ধ্যান দিয়ে শুনিবা পাই চেষ্টা কর অনেক মূল শুক্রাণু কোষ গঠিত হেলা পরে এই কোষ গুড়িকর আকার বৃদ্ধি পায় দেখো গোটে মূল শুক্রাণু কোষ ধরা যাও এইটা হইগলা বুঝলা কোন হলা পিলা মানে এইটা যেমন কোন কলি গোটা মূল শুক্রাণু কোষ মূল শুক্রাণু কোষ হল ধীরে ধীরে কোণ বৃদ্ধি পাইব বৃদ্ধি পাইলা পরে কোণ গোটে নির্দিষ্ট আকারে কি পৌঁছি যাব সেটাও বৃদ্ধি হবনি তো সেই যে নির্দিষ্ট আকারে কি পৌঁছিলা পিলা মানে তাকে কোণ কুযাচ্ছে প্রাথমিক শুক্রাণু কোষ বলে কুযাচ্ছে বুঝলা মু চিত্রকে টিকে আউথরে তোমাকে দেখাই দেবি কেমিতিকা আদি জায়ক কোষের কি বিভাজন হয়েকি প্রাথমিক শুক্রাণু কোষ পর্যন্ত আমি আসুছে সে বিষয়ে কিন্তু তোমাকে নিশ্চিত ভাবে কই দেবি বুঝলা প্রথমে এবে জানিয়া পাই চেষ্টা করো গোটে মূল শুক্রাণু কোষ যে রইলা ছোট দিলা সে কোণ হচ্ছে ধীরে ধীরে বড়ি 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 কোণ হচ্ছে গোটে নির্দিষ্ট আকারে কি পৌঁছি যাচ্ছে সেই যে নির্দিষ্ট আকারে কি পৌঁছি গলা সেটাকে কোণ কুযাচ্ছে পিলা মানে প্রাথমিক শুক্রাণু কোষ বলে কুযাচ্ছে যেটা আমাকে দরকার বুঝলা সে প্রাথমিক শুক্রাণু কোষকে ধরিকি আমি গলে এটা বুঝিপার ক্লিয়রলি দেখ তারপরে কোন হলা পিলা মানে যেহেতু আমি জানিলে মূল শুক্রাণু কোষর বৃদ্ধি পাই পাইকি প্রাথমিক শুক্রাণু কোষ পৌঁছিলা তো এই যে টাইম অবধি বুঝিপারছ না অবধি যেতে সময় এটা সেই যে পুরা অবধি যেতে সময় নেইছে সেটা কোন কাজে পিলা মানে বৃদ্ধি প্রাবস্থা প্রাবস্থা কোন পিলা মানে অবধি সময় কেতে সময় নেইছে সেটা হচ্ছে প্রাবস্থা কোয়া হচ্ছে তো যেহেতু আমি জানিলে মূল শুক্রাণু কোষ বড়ি বড়িকি প্রাথমিক শুক্রাণু কোষ হওয়া পাই যেতে সময় লাগুছি তাকে কোন কোয়া পিলা মানে বৃদ্ধি প্রাবস্থা বলে কোয়া ক্লিয়ার পেল বৃদ্ধি প্রাবস্থা কাকে কুযায় ইয়া পূর্ব মু তোমাকে কম কে আউ গোটে প্রাবস্থা কম কে প্রগুণন প্রাবস্থা বুঝলা ইয়ে বৃদ্ধি প্রাবস্থা হল গোটা প্রগুণন প্রাবস্থা তো ইয়ে প্রগুণন প্রাবস্থা কোন পিলা মানে আদি জায়গ কোষরু কেমিতি তোমাকে যাই পৌঁছুছিল মূল শুক্রাণু কোষ পর্যন্ত বুঝলা আদি জায়গ কোষরু মূল শুক্রাণু কোষ পর্যন্ত পৌঁছিবা যে অবধিটা তাকে কম কে পিলা মানে প্রগুণন প্রাবস্থা বুঝলা তারপরে দেখো গোটে গোটে পুরো সিরিয়াল জায়গা পাই চেষ্টা করো দেখো মু এটা কিছু লিপ হচ্ছে তারপরে তোমাকে বুঝিপারিব দেখো মু এটা লিপি তো মেন কথা হচ্ছে মানে দেখো মু কোন কইলি পিলা মানে দুইটা কথা কইলি গোটে হচ্ছে কোন আমি জানিলে হচ্ছে বৃদ্ধি প্রাবস্থা আর প্রগুণন প্রাবস্থা প্রগুণন প্রগুণন মানে কি কোন পিলা মানে আদি জায়ক কোষ যে আছে আদি জায়ক কোষ সে কোন পিলা মানে সমবিভাজন হয়ে কি তোমাকে মিলিব হচ্ছে মূল শুক্রাণু কোষ বুঝলা এই যে সময়টা ইয়াকে কোন কলে পিলা তোমার প্রগুণন প্রগুণন প্রাবস্থা বুঝিপারছ না যেহেতু আমি জানিলে গোটা আদি জায়ক কোষ সেটা যাই হচ্ছে মূল শুক্রাণু কোষ হওয়া পর্যন্ত যে সময়টা তাকে কোন কলে পিলা মানে প্রগুণন মানে ফেজ অফ মাল্টিপ্লিকেশন মানে বড়ি বড়ি চালছে বুঝিপারছ না তো তাকে কোন কলে পিলা মানে প্রগুণন প্রাবস্থা সেই প্রকার কথা আমি জানিলে যেতবে মূল শুক্রাণু কোষ পাইগলে সে যেতবে বড়ি বড়ি গোটে নির্দিষ্ট শেপরে পৌঁছুছে গোটে নির্দিষ্ট আকারে কি পৌঁছি যাচ্ছে সেটা কোন কলে প্রাথমিক শুক্রাণু কোষ বলে কুহগলা তো সেই যে অবধি অছে পিলা মানে তাকে কোন কলে বৃদ্ধি প্রাবস্থা দুইটা প্রাবস্থা বুঝিপারল গোটে হচ্ছে প্রগুণন প্রাবস্থা গোটে হচ্ছে বৃদ্ধি প্রাবস্থা ক্লিয়ার আহরি আসবো প্রাবস্থা মনে রাখিব দেখো তো মু কোন করছি পিলা মানে আমি এই যে প্রাথমিক পাইলে শুক্রাণু কোষ তাকে ধরিকি আসলে ধরিকি আসিলা পরে কোণ হলা পিলা মানে এটি কোণ হচ্ছে টু এন আকারে কি আমার গুণসূত্র অছে মু কোন কইলি কেবল জনন কোষরে কি হচ্ছে এন এন থাকে
ବୁଝିପାରୁଛ ତ ପ୍ରାଥମିକ ଶୁକ୍ରାଣୁ କୋଷ ଯୋଉ ପାଇଲେ ଆମେ କଣ ଟୁ ଏନ୍ ଆକାରରେ କି ପାଇଲେ ଟୁ ଏନ୍ ହେଇକି କଣ ପିଲାମାନେ ପ୍ରଥମ ଅର୍ଦ୍ଧ ବିଭାଜନ ହେଇକି ଏନ୍ ଏନ୍ ହବ ଦୁଇଟା ହଉଛି କୋଷରେ କି ଡିଭିଜନ ହେଲା ବୁଝିଲ ଇଏ କଣ ଥିଲା ପିଲା ପ୍ରାଥମିକ ଶୁକ୍ରାଣୁ କୋଷ ତ ଯେହେତୁ ପ୍ରାଥମିକ ଶୁକ୍ରାଣୁ କୋଷ ପରେ ଯୋଉ କୋଷଟା ବାହାରିଛି ସେ କଣ ହବ ଦ୍ୱିତୀୟ ଶୁକ୍ରାଣୁ କୋଷ ବୁଝିପାରୁଛ ନାଇଁ ଗୋଟେ ପ୍ରାଥମିକ ଶୁକ୍ରାଣୁ କୋଷ ଥିଲା ସିଏ କଣ ହେଲା ପିଲାମାନେ ଦୁଇଟା ଭାଗରେ କି ହେଇଗଲା ତ ସେଠି କଣ ହବ ଯେହେତୁ ଦୁଇଟା ଅନ୍ୟ ଦୁଇଟା ବାହାରିଲେ ସେଟା କଣ ହବ ଦ୍ୱିତୀୟ କହିବେ ଇଏ ହଉଛି ପ୍ରାଥମିକ ଇଏ ହଉଛି ଦ୍ୱିତୀୟ କଥା ପରେ ଆସିଲେ ବୁଝିପାରୁଛ ତ କହିଲା ତାହେଲେ ପ୍ରଥମେ ପ୍ରାଥମିକ ଶୁକ୍ରାଣୁ କୋଷ ଯୋଉ ଥିଲା ତାର ହଉଛି ଅର୍ଦ୍ଧ ବିଭାଜନ ହବ ଅର୍ଦ୍ଧ ବିଭାଜନ ହବା ଦ୍ୱାରା ମାନେ ପ୍ରଥମ ଅର୍ଦ୍ଧ ବିଭାଜନ କଣ ହବ ପିଲାମାନେ ଆମେ ଏନ୍ ଏନ୍ ପାଇଲେ ସେଟା ହଉଛି ଦ୍ୱିତୀୟ ଶୁକ୍ରାଣୁ କୋଷ ଦେଖ ତାପରେ କଥା ହଉଛି ଯୋଉ ଦ୍ୱିତୀୟ ଶୁକ୍ରାଣୁ କୋଷ ପାଇଲେ ପିଲାମାନେ ସେଠି ଆମର କଣ ହବ ପୁଣି ହଉଛି ଅର୍ଦ୍ଧ ବିଭାଜନ ହବ ଦ୍ୱିତୀୟ ଅର୍ଦ୍ଧ ବିଭାଜନ କିନ୍ତୁ ଏଠି ହଉଛି ଗୋଟେ ବହୁତ ଇଣ୍ଟରେଷ୍ଟିଂ କଥା ତମମାନଙ୍କୁ ମନେ ରଖିବା ପାଇଁ ପଡିବ ଦ୍ୱିତୀୟ ଶୁକ୍ରାଣୁ କୋଷରେ ଯୋଉ ଅର୍ଦ୍ଧ ବିଭାଜନଟା ହଉଛି ସେଟା ହଉଛି ପାଖାପାଖି ସମ ବିଭାଜନ ସହିତ ସମାନ ବୁଝିପାରୁଛ ତା ମାନେ କଣ ଗୁଣସୂତ୍ର ସେଠି ଅଧା ହୁଏନି ସମାନ ହିଁ ରହେ ବୁଝିପାରୁଛ ଦେଖ ତ କଣ ହେଲା ପିଲାମାନେ ଯେହେତୁ ପ୍ରାଥମିକରେ ଆମର ଥିଲା ଟୁ ଏନ୍ ଟୁ ଏନ୍ ରୁ କି କଣ ହେଲା ଏଠି ଏନ୍ ହେଲା ଏଠି ଏନ୍ ହେଲା ତ ଏଇ ଯୋଉ ଏନ୍ଟା ମୁଁ ଧରିଲି କଣ ହେଲା ପିଲାମାନେ ପୁଣି ଏନ୍ ଏନ୍ ହେଲା ଏଠି ସମ ବିଭାଜନ ନୁହଁ ଦ୍ୱିତୀୟ ଅର୍ଦ୍ଧ ବିଭାଜନ ମନେ ରଖିବ ଦ୍ୱିତୀୟ ଅର୍ଦ୍ଧ ବିଭାଜନ ଏଇଠି ଆମର ହେଉଛି ତାପରେ କଥା ପିଲାମାନେ ଆମେ ଦେଖ ଆମେ ଜାଣିଲେ କଣ ଯୋଉ ଦ୍ୱିତୀୟ ଶୁକ୍ରାଣୁ କୋଷ ଥିଲା ସେଇଥିରେ ଆମେ କଣ ପାଇଲେ ପିଲାମାନେ ଦୁଇଟି ପ୍ରାକ୍ ଶୁକ୍ରାଣୁ କୋଷ ପାଇବା ଏ ଦୁଇଟାକୁ କଣ କହୁଛି ପ୍ରାକ୍ ଶୁକ୍ରାଣୁ କୋଷ ବୁଝିପାରିଲ ତ ତା ମାନେ କଣ ହେଲା ଦେଖ ମୁଁ ତୁମକୁ ଭଲ କି ଚିତ୍ର ଗୋଟେ ଦେଖିବା ପାଇଁ ଚାହୁଁଛି ଏଇଠି ଲିଭେଇ ଦଉଛି ଏତିକି ହେଲା ଦେଖ ପିଲାମାନେ ଇଏ କଣ ହେଲା ଆମର ଆଦିଦାୟକ କୋଷ ଟୁ ଏନ୍ ହେଲା ଇଏ କଣ ଆଦି ଜାୟକ କୋଷ ବୁଝିଲ ପ୍ରଥମରୁ ତୁମମାନଙ୍କୁ ମୁଁ କହୁଛି ଟୁ ଏନ୍ ଥିଲା ପିଲାମାନେ କଣ ହେଲା ସମ ବିଭାଜନ ହେଲା କଣ ହବ ପୁଣି ଇଏ ଆସିଲା ଟୁ ଏନ୍ ଇଏ ଆସିଲା ହଉଛି ଟୁ ଏନ୍ ବୁଝିଲା ପୁଣି କଣ ହବ ପିଲାମାନେ ଏଥିରେ ବି ପୁଣି କଣ ହବ ସମ ବିଭାଜନ ହବ ଇଏ କଣ ହବ ପିଲାମାନେ ଟୁ ଏନ୍ ହେଇଗଲା ଇଏ ହଉଛି ଟୁ ଏନ୍ ହବ ଇଏ ହଉଛି ଟୁ ଏନ୍ ହବ ଇଏ ହଉଛି ଟୁ ଏନ୍ ହବ ତ ଆମକୁ କଣ ଦରକାର ଥିଲା ପିଲା ପ୍ରାଥମିକ ଯୋଉ ଶୁକ୍ରାଣୁ କୋଷ ଥିଲା ଏଇଟା ଆସିଲା ଆମର ଏତିକି ହଉଛି ଚାରିଟା ହେଲେ ଏମାନେ ହଉଛନ୍ତି କଣ ମୂଳ ଶୁକ୍ରାଣୁ କୋଷ ବୁଝିଲ ମୁଁ ସୁ ଲେଖିଦେଲି ମୂଳ ଶୁକ୍ରାଣୁ କୋଷ ମୂଳ ଶୁକ୍ରାଣୁ କୋଷର କି କଣ ହବ ବୃଦ୍ଧି ଘଟିବ ବୃଦ୍ଧି ଘଟିକି କଣ ହବ ପିଲାମାନେ ତୁମର ପ୍ରାଥମିକ ଶୁକ୍ରାଣୁ କୋଷ ପ୍ରାଥମିକ ଶୁକ୍ରାଣୁ କୋଷ ହେଲା ଇଏ ତୁମର କଣ ପିଲାମାନେ ପ୍ରାଥମିକ ଶୁକ୍ରାଣୁ କୋଷ ଏଇ ଯୋଉ ଅବଧି ରହିଲା ପିଲାମାନେ ମୂଳ ଶୁକ୍ରାଣୁ କୋଷ ବୃଦ୍ଧି ପାଇକି ପ୍ରାଥମିକ ଶୁକ୍ରାଣୁ କୋଷ ହବା ପର୍ଯ୍ୟନ୍ତ ସମୟ ଅବଧି କହିବାକୁ କଣ କହୁଛି ବୃଦ୍ଧି ପ୍ରାବସ୍ଥା ବୁଝିଲା ଦୁଇଟା ପ୍ରାବସ୍ଥା ତୁମେ ବୁଝିପାରିଲ ଦେଖ ଆଜି ଯାକ କୋଷରୁ କି ମୁଁ ପାଇଲେ ଆମେ ମୂଳ ଶୁକ୍ରାଣୁ କୋଷ ପ୍ରଗୁଣନ ପ୍ରାବସ୍ଥା କାହିଁକି ଗୁଣ ନେଇ ହେଇ ଚାଲିଛି ତାପରେ କଣ ହେଲା ପିଲାମାନେ ଯେହେତୁ ମୂଳ ଶୁକ୍ରାଣୁ କୋଷ ହଉଛି ଛୋଟ ଅଛି ତ ସେଇଟା ପୁଣି ବୃଦ୍ଧି ହେଇକି ଗୋଟେ ନିର୍ଦ୍ଦିଷ୍ଟ ଆକାର ପହଞ୍ଚିବ ସେ ନିର୍ଦ୍ଦିଷ୍ଟ ଆକାର ପହଞ୍ଚିବା ଅବସ୍ଥାକୁ କଣ କହିଲା ପିଲାମାନେ ପ୍ରାଥମିକ ଶୁକ୍ରାଣୁ କୋଷ ପ୍ରାଥମିକ ଶୁକ୍ରାଣୁ କୋଷ ପର୍ଯ୍ୟନ୍ତ ଯୋଉ ଟାଇମ ଲାଗିଲା ତାକୁ ମୂଳ ଶୁକ୍ରାଣୁ କୋଷରୁ ପ୍ରାଥମିକ ଶୁକ୍ରାଣୁ କୋଷ ପର୍ଯ୍ୟନ୍ତ ଆସିବା ଟାଇମ ହବ ବୃଦ୍ଧି ପ୍ରାବସ୍ଥା କହିଲା ପ୍ରାବସ୍ଥା ମାନେ ମନେ ରଖିବ ସମୟ ଅବଧି ବୁଝିପାରୁଛ ଦେଖ ତେଣୁ ଆମେ କଣ ପାଇଗଲେ ପିଲାମାନେ ପ୍ରାଥମିକ ଶୁକ୍ରାଣୁ କୋଷ ପାଇଗଲେ ପ୍ରାଥମିକ ଶୁକ୍ରାଣୁ କୋଷରୁ ପୁଣି କଣ ହବ ପିଲାମାନେ ପ୍ରଥମ ଅର୍ଦ୍ଧ ବିଭାଜନ ହବ ପ୍ରଥମ ଅର୍ଦ୍ଧ ବିଭାଜନ ତାପରେ ହଉଛି ଦ୍ୱିତୀୟ ଅର୍ଦ୍ଧ ବିଭାଜନ ପ୍ରଥମ ଅର୍ଦ୍ଧ ବିଭାଜନରୁ ତୁମକୁ କଣ ମିଳିଲା ଦୁଇଟି ହଉଛ ଦ୍ୱିତୀୟ ଶୁକ୍ରାଣୁ କୋଷ ପୁଣି କଣ ହବ ପିଲାମାନେ ଯେତେବେଳେ ତୁମର ଦ୍ୱିତୀୟ ଅର୍ଦ୍ଧ ବିଭାଜନ ହବ ସେଟା ଯୋଉଟା କି ମୁଁ ତୁମକୁ କହିଲି ପାଖାପାଖି ସମ ବିଭାଜନ ସହିତ ସମାନ ସେଥିରେ କଣ ହବ ପିଲାମାନେ ତୁମକୁ ପୁଣି ଦୁଇଟି କଣ ମିଳିବ ପ୍ରାକ୍ ଶୁକ୍ରାଣୁ କୋଷ ମିଳିବ ବୁଝିପାରୁଛ ଏଇଠି କଣ ମିଳିଲା ତୁମକୁ ପ୍ରାକ୍ ଶୁକ୍ରାଣୁ କୋଷ ବୁଝିପାରୁଛ ନା ନାହିଁ ଏଇଟା ହେଲା ହଉଛି କଥା ତ ଆମେ ଜାଣିଲେ ଯେ ଦ୍ୱିତୀୟ ଶୁକ୍ରାଣୁ କୋଷ ଯୋଉ ଦ୍ୱିତୀୟ ଶୁକ୍ରାଣୁ କୋଷ ରହିଲା ପିଲାମାନେ ଇଏ କିଏ ଦ୍ୱିତୀୟ ଶୁକ୍ରାଣୁ କୋଷ ଦ୍ୱିତୀୟ ଶୁକ୍ରାଣୁ କୋଷରୁ ଆମେ ପାଇଲେ କିଏ ପିଲାମାନେ ପ୍ରାକ୍ ଶୁକ୍ରାଣୁ କୋଷ କେତେଟି ପାଇଲେ ଏନ୍ ରୁ ଇଏ ଦୁଇଟା ପାଇଲେ ଏଠି ଗୋଟେ ଏଇଟା ଗୋଟେ ଦୁଇଟା ପାଇଲେ ତ ଏଇ ଯୋଉ ଦୁଇଟା ଜିନିଷ ଆମେ ପାଇଲେ ତ ଏଇଠି ଲେଖା ହେଇଛି ଦ୍ୱିତୀୟ ଗୋଟିଏ ଦ୍ୱିତୀୟ ଶୁକ୍ରାଣୁ କୋଷରୁ ଆମେ କଣ ପାଇଲେ ଦୁଇଟି ପ୍ରାକ୍ ଶୁକ୍ରାଣୁ କୋଷ ପାଇଲେ ମନେ ରଖିବ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ ମୁଁ ଆଉ ଥରେ ତୁମମାନଙ୍କୁ ରିପିଟ୍ କରୁଛି ଏଇଟା ଯଦି ବୁଝି ନ ପାରିବ ତୁମେ କିଛି ବୁଝିପାରିବନି ବୁଝିବା ପାଇଁ ଚେଷ୍ଟା କର ବୁଝିଲ ତ ମେନଲି କଣ ହଉଛି ଆମର ଜାଣିଲେ ମୂଳ ଶୁକ୍ରାଣୁ କୋଷ ପରେ ପରେ କଣ ହଉଛି ବଡିଙ୍ଗ ଯେତେବେଳେ ପ୍ରାଥମିକ ଶୁକ୍ରାଣୁ କୋଷ ହେଇଗଲା ପ୍ରଥମ ଅର୍ଦ୍ଧ ବିଭାଜନ ହବ ଦ୍ୱିତୀୟ ଅର୍ଦ୍ଧ ବିଭାଜନ ହବ ଦୁଇଟା ଅର୍ଦ୍ଧ ବିଭାଜନ ତୁମେ ମନେ ରଖିବ ବୁଝିପାରୁଛ ତ ସେଇ ଦ୍ୱିତୀୟ ଅର୍ଦ୍ଧ ବିଭାଜନ ପରେ ଆମକୁ କଣ ମିଳିଲା ପ୍ରାକ୍ ଶୁକ୍ରାଣୁ କୋଷ ଯେଉଁ ପ୍ରାଥମିକ ଶୁକ୍ରାଣୁ କୋଷ ଆମେ ପାଇଥିଲେ ତାକୁ ସେଟା ହଉଛି ବିଭାଜନ ହେଇକି କଣ ହେଲା ଦ୍ୱିତୀୟ କହିଲା ତ ପୁଣି ଦ୍ୱିତୀୟ ଯୋଉ ବିଭାଜନ ହେଲା ଆମକୁ କଣ ମିଳିଲା ପ୍ରାକ୍ ଶୁକ୍ରାଣୁ କୋଷ କ୍ଲିଅର ହେଇଗଲ ତ ପିଲାମାନେ ଦେଖ ଏଇ ଯୋଉ ପ୍ରାକ୍ ଶୁକ୍ରାଣୁ କୋଷ ଦୁଇଟା ଆମକୁ ମିଳିଲା ସେମାନେ ହେଉଛନ୍ତି ଗତିଶୀଳ ନୁହନ୍ତି ଗତିହୀନ ସେମାନେ ବୁଝିପାରୁଛ ସେମାନେ ଚାଲବୁଲ କରିପାରନ୍ତି ନାହିଁ ଯେହେତୁ ଚାଲବୁଲ କରିପାରନ୍ତି ନାହିଁ ତାଙ୍କର କଣ ହବ ପିଲାମାନେ କିଛି ପରିବର୍ତ୍ତନ ହବ କିଛି ପରିବର୍ତ୍ତନ ହବ କିମ୍ବା ବିଭେଦନ ହବ ବୁଝିଲ ଯାହାଫଳରେ କଣ ହବ ସେମାନେ ଗତିଶୀଳ ଶୁକ୍ରାଣୁ ହେଇଥାନ୍ତି ଦେଖ ଯୋଉ ଶୁକ୍ରାଣୁ ଆମକୁ ମିଳିଲେ ଦେଖ ଏଇଠି କଣ ହେଲା ପ୍ରାକ୍ ଶୁକ୍ରାଣୁ କୋଷ ପାଇଲା ପ୍ରାକ୍ ଶୁକ୍ରାଣୁ କୋଷରେ ବି କଣ ହବ ପିଲାମାନେ ଶୁକ୍ରାଣୁ ତିଆରି ହବ ବୁଝିପାରୁଛ ସେଠି କିଛି ସମୟ ଆମକୁ ଲାଗୁଛି
ବୁଝିପାରୁଛ ନାଇଁ ପ୍ରାକ୍ ଶୁକ୍ରାଣୁଙ୍କ ଉତ୍ସରୁ କି ଆମକୁ କଣ ମିଳିବ ଶୁକ୍ରାଣୁ ତ ଏଇ ଯୋଉ ଶୁକ୍ରାଣୁ ତିଆରି ହେବା ପର୍ଯ୍ୟନ୍ତ କଥା ସେଇଟା ଆମର କଣ ହଉଛି ପିଲାମାନେ ମେନ୍ କଥା ହଉଛି ଯୋଉ ପ୍ରାକ୍ ଶୁକ୍ରାଣୁ କୋଷ ସେମାନେ ହେଉଛନ୍ତି ଗତିହୀନ ଥାନ୍ତି ତେଣୁ ସେମାନେ ହେଉଛନ୍ତି ଏକ୍ଜାକ୍ଟଲି ଯାହା ଆମକୁ ଦରକାର ତାହା ନୁହଁନ୍ତି ଶୁକ୍ରାଣୁ ନୁହଁନ୍ତି ବୁଝିପାରୁଛ ଗୋଟେ ଗତି କରିବା ଦରକାର ସବୁବେଳେ ହେଉଛି କଣ ସେମାନେ ଗୋଟେ ପହଁରି ପହଁରି ଯିବା ଦରକାର ସୁଇମିଂ କରିକି ତ ସେଇପାଇଁ କଣ ପିଲାମାନେ ସେମାନେ ଗତି ବିହୀନ ତ ଯେହେତୁ ଗତି ବିହୀନ କଣ ହବ କିଛି ପରିବର୍ତ୍ତନ ହବ କିଛି ପରିବର୍ତ୍ତନ ବା ବିଭାଜନ ହବ ବୁଝିଲ ପରିବର୍ତ୍ତନ କିମ୍ବା ବିଭେଦନ ହେବା ଦ୍ୱାରା କଣ ହେଉଛି ପିଲାମାନେ ଗତିଶୀଳ ଶୁକ୍ରାଣୁରେ ବି ପରିଣତ ହେଇଯାଉଛନ୍ତି ଯେହେତୁ ଆମେ ଜାଣିପାରିଲେ ପିଲାମାନେ କଣ ପ୍ରାକ୍ ଶୁକ୍ରାଣୁ କୋଷରୁ ବି ତୁମର ହଉଛି ଶୁକ୍ରାଣୁ ତିଆରି ହେଲା ତ ସେହି ଅବସ୍ଥାକୁ କଣ କହିଲା ପିଲାମାନେ ସ୍ପର୍ମିଓଜେନେସିସ୍ ତା ମାନେ ତୁମକୁ ଯଦି କୁହାଯିବ ସ୍ପର୍ମିଓଜେନେସିସ୍ କଣ ସ୍ପର୍ମିଓଜେନେସିସ୍ ହଉଛି ଗୋଟେ ପ୍ରକ୍ରିୟା ମାନେ ସିରିଜ୍ ଅଫ୍ ପ୍ରକ୍ରିୟା ବୁଝିପାରୁଛ ପ୍ରକ୍ରିୟା ମାନଙ୍କର ସମାହାର ବୁଝିପାରୁଛ ନା ନାହିଁ ଗୋଟେ ପ୍ରକ୍ରିୟା ଦ୍ୱାରା ହୁଏନି ପ୍ରାକ୍ ଶୁକ୍ରାଣୁ କୋଷରୁ ଶୁକ୍ରାଣୁ ବହୁତ ଗୁଡ଼ାଏ ପ୍ରକ୍ରିୟା ତା ଭିତରେ ହୁଏ ତ ସ୍ପର୍ମିଓଜେନେସିସ୍ ହଉଛି ସେହି ପ୍ରକ୍ରିୟା ମାନଙ୍କର ସମଷ୍ଟି ଯୋଉଟାକି ପ୍ରାକ୍ ଶୁକ୍ରାଣୁ କୋଷରୁ କି ଶୁକ୍ରାଣୁ ତିଆରି ହେବା ପର୍ଯ୍ୟନ୍ତ ହୋଇଥାଏ ବୁଝିପାରୁଛ ଗୋଟେ ପ୍ରାକ୍ ଶୁକ୍ରାଣୁ କୋଷରୁ କି ଶୁକ୍ରାଣୁ ତିଆରି ହେବା ପର୍ଯ୍ୟନ୍ତ ଯେତେ ସବୁ ପ୍ରକ୍ରିୟା ଅଛି ସେମାନଙ୍କୁ ନେଇକି କୌଣସି ପିଲାମାନେ ସ୍ପର୍ମିଓଜେନେସିସ୍ କୁହାଯାଉଛି କ୍ଲିୟର ହେଇପାରିବ ସ୍ପର୍ମିଓଜେନେସିସ୍ ମନେ ରଖ ସ୍ପର୍ମିଓଜେନେସିସ୍ ବୁଝିଲ ସ୍ପର୍ମର କି କେମିତିକା ତିଆରି ହେଉଛି ତ ସେଟା କଣ ପିଲାମାନେ ପ୍ରାକ୍ ଶୁକ୍ରାଣୁ କୋଷରୁ କି ଆମର ଶୁକ୍ରାଣୁ ତିଆରି ହେବ ସେଟା ଗୋଟେ ସିରିଜ୍ ଅଫ୍ ପ୍ରୋସେସ୍ ବୁଝିଲ ଗୋଟେ ପ୍ରକ୍ରିୟା ମାନଙ୍କର ଗୋଟେ ସମାହାର ସେହି ପ୍ରକ୍ରିୟା ମାନଙ୍କର ସମାହାରକୁ କଣ କୁହାଯାଏ ପିଲାମାନେ ସ୍ପର୍ମିଓଜେନେସିସ୍ ବୋଲି କୁହାଯାଏ କ୍ଲିୟର ହେଇପାରିବ ତାପରେ ପିଲାମାନେ ଦେଖ ଯେହେତୁ ମୁଁ କଣ କହିଲି ଗୋଟେ ଗୋଟେ ଅବଧି ଆମେ ଦେଖି ଦେଖି ଚାଲିଛେ ପ୍ରଥମେ ଜାଣିଲେ ହେଉଛି ପ୍ରଗୁଣ ପ୍ରାବସ୍ଥା ତାପରେ ଜାଣିଲେ ହେଉଛି ବୃଦ୍ଧି ପ୍ରାବସ୍ଥା ତାପରେ ପିଲାମାନେ କଣ ଆସିଲା ଆମର ପରିପକ୍ୱନ ପ୍ରାବସ୍ଥା ବୁଝିଲ ପରିପକ୍ୱନ ପ୍ରାବସ୍ଥା ଯୋଉ ଅଛି ଯୋଉ ଆମର ପ୍ରାକ୍ ଶୁକ୍ରାଣୁ କୋଷ ଅଛି ପିଲାମାନେ ସେଇଠୁ କଣ ହବ ଶୁକ୍ରାଣୁ ତିଆରି ହେବା ପର୍ଯ୍ୟନ୍ତ ସମୟଟାକୁ ପ୍ରସେସଟାକୁ କଣ କୁହାଗଲା ସ୍ପର୍ମିଓଜେନେସିସ୍ କିନ୍ତୁ ଯେତେ ସମୟ ଲାଗିବ ଅବଧି ସେଟାକୁ କଣ କୁହାଗଲା ପିଲାମାନେ ତୁମର ପରିପକ୍ୱନ ପ୍ରାବସ୍ଥା ଦେଖ ଆଉ ଥରେ ଦେଖ ତ ଯୋଉ ପ୍ରାକ୍ ଶୁକ୍ରାଣୁ କୋଷରୁ କି ଶୁକ୍ରାଣୁ ତିଆରି ହେବା ପର୍ଯ୍ୟନ୍ତ ଯୋଉ ପ୍ରସେସଟା ପିଲାମାନେ ଯେତେ ସବୁ ପ୍ରସେସ ଅଛି ସେମାନଙ୍କୁ ନେଇକି କଣ କୁହାଗଲା ସ୍ପର୍ମିଓଜେନେସିସ୍ କିନ୍ତୁ କଥା ହଉଛି କଣ ଯୋଉ ସମୟ ଲାଗିବ ଅବଧି ତାକୁ କଣ କୁହାଗଲା ପିଲାମାନେ ପରିପକ୍ୱନ ପ୍ରାବସ୍ଥା ବୁଝିପାରିଲେ ପର୍ଯ୍ୟନ୍ତ ଆମେ ଯିବା ନେକ୍ସଟ ଶୁକ୍ରାଣୁ ବିଷୟରେ ଜାଣିବା ପାଇଁ ବୁଝିପାରୁଛ ତ ଆଚ୍ଛା ଠିକ ଅଛି ଦେଖ ତ ଏବେ ଆମେ କଣ ଦେଖିବା ଶୁକ୍ରାଣୁ ବିଷୟରେ ବୁଝିଲା ଶୁକ୍ରାଣୁ ତମେ ଦେଖିଥିବେ ଏମିତିଆ ଚିତ୍ର କିଛି ଭିଡିଓ ଭାଇରାଲ ହଉଥିଲା ସେତେବେଳେ ରିଲ୍ସ ହେଇଗଲା କିମ୍ବା ବହୁତ ଗୁଡ଼ା ଭିଡିଓ ଥିଲା ଯେ କେମିତିକା ଶୁକ୍ରାଣୁ ଯାଇକି ଗୋଟେ ପିଲାରେ ପରିଣତ ହଉଛି ପୁରା କମ୍ପ୍ଲିଟ ପ୍ରୋସେସ 3D ଭିଡିଓ ଭାଇରାଲ ହଉଥିଲା ବୁଝିଲା ତ ନିଶ୍ଚିତ ଭାବରେ ଏ ପ୍ରକାର ଚିତ୍ର ସହିତ ତୁମମାନେ ବି ଆକ୍ୱେଣ୍ଟେଡ୍ ଥିବ ଦେଖିଥିବ ଆଗରୁ ଡାଇରେକ୍ଟ ଆଖିରେ ତ ଦେଖିପାରିବନି କୌଣସି ନା କୌଣସି ଭିଡିଓରେ ଦେଖିଥିବ ଦେଖ ତା ମାନେ କଣ ପିଲାମାନେ ୟାର ଯୋଉ ମେନ୍ କଥା ହଉଛି ନାଞ୍ଜଟି ବୁଝିଲ ଶୁକ୍ରାଣୁର ଯୋଉ ମେନ୍ କଥା ଯଦି ଆମେ କଥା ହବା ତ ସେଟା କଣ ହଉଛି ପିଲାମାନେ ଲାଞ୍ଜଟି ବହୁତ ବଡ଼ ଲାଞ୍ଜ ଥାଏ ଯୋଉଟାକି ତାର ଚାଲିବା ପାଇଁ ସାହାଯ୍ୟ କରେ ବୁଝିଲ ଏକ ଲମ୍ବ ଲାଞ୍ଜ ବିଶିଷ୍ଟ କୋଷ ଏଟା ଗୋଟେ କୋଷ ଶୁକ୍ରାଣୁଟା କଣ ପିଲାମାନେ ଗୋଟେ କୋଷଟେ କେମିତିକା କୋଷ ଯାହାର ଗୋଟେ ବହୁତ ବଡ ଲାଞ୍ଜଟି ଅଛି ବୁଝିପାରୁଛ ତାପରେ ପିଲାମାନେ ଶୁକ୍ରାଣୁକୁ ଯଦି ଆମେ ଭାଗ କରିବା ଟୋଟାଲ 3 ଭାଗରେ କି ଆମକୁ କଣ ମିଳିବ ହେଡ୍ ମିଡିଲ୍ ପିସ୍ ତାପରେ ହଉଛି ଟେଲ୍ ବୁଝିଲ ଅଂଶ ତାଲି କଣ ହେଲା ପିଲାମାନେ ହେଡ୍ ହେଲା ବା ଅଗ୍ରଖଣ୍ଡ ମଧ୍ୟଖଣ୍ଡ ଲାଞ୍ଜ ମିଡିଲ୍ ପିସ୍ ହେଲା ମଧ୍ୟଖଣ୍ଡ ଲାଞ୍ଜ ହଉଛି ତାର ଟେଲ୍ ବୁଝିପାରୁଛ ତା ମାନେ ଆମେ ଜାଣିଲେ ଶୁକ୍ରାଣୁକୁ ହଉଛି ଯେମିତି ମନୁଷ୍ୟ ମୁଣ୍ଡ ବୁଝିଲ ମଝି ତାପରେ ହଉଛି ଗୋଡ ବୁଝିଲ ଗୋଡଟା ଧର ଯେଉଁ ଲାଞ୍ଜ ହେଇଗଲା ମୁଣ୍ଡ ଲାଞ୍ଜ ତାପରେ ହଉଛି ମଧ୍ୟଖଣ୍ଡ ସିମ୍ପଲ କଥା କିଛି ଅସୁବିଧା ନାହିଁ ଏଥିରେ ତ ହେଡ୍ ବିଷୟରେ ଯଦି ଆମେ ଜାଣିବା ପିଲାମାନେ ଏଇଠି ହଉଛି ସବୁ କିଛି ଅଛି ଆର ଦେଖ ବିଭିନ୍ନ ପ୍ରାଣୀଙ୍କର କଣ ହେଉଛି ପିଲାମାନେ ହେଡ୍ର ଆକାର ଭିନ୍ନ ଭିନ୍ନ ବୁଝିଲ ଏଇଟା ଯୋଉ କରାଯାଇଛି ମନୁଷ୍ୟର କି ଶୁକ୍ରାଣୁ କରାଯାଇଛି ସେଇପାଇଁ କଣ ହେଉଛି ତାର ହେଡ୍ ହଉଛି ଏ ପ୍ରକାରର କିନ୍ତୁ ଯେତେ ସବୁ ଅଲଗା ଅଲଗା ପ୍ରାଣୀ ତୁମେ ଦେଖିବ ସେ ପ୍ରାଣୀମାନଙ୍କର ସବୁ ହେଡ୍ର କି ଆକାର ଅଲଗା ଅଲଗା ଥାଏ ତ କଣ ହେଲା ତାହେଲେ ପିଲାମାନେ ଏହାର ଗୋଟିଏ ପାଖରେ ଅଛି ଅଗ୍ରପିଣ୍ଡକ ଏହା ପଛକୁ ନ୍ୟସ୍ତି ଦେଖ ଏଇ ଯୋଉ ଅଗ୍ରପିଣ୍ଡକ ହଉଛି ଏଇଟା ପିଲାମାନେ ଯୋଉ ଆକ୍ରୋଜୁମ୍ କହୁଛି ଏକ୍ରୋଜୁମ୍ ତ ସେଟା କଣ ପିଲାମାନେ ଅଗ୍ରପିଣ୍ଡକ ଏଇଟା ବୁଝିପାରୁଛ ନାହିଁ ତ ତାକୁ ଏକ୍ରୋଜୁମ୍ ଓଡ଼ିଆରେ ଲେଖା ହଉଛି ନହେଲେ ତାକୁ ଇଂଲିଶ ଆକ୍ରୋଜୁମ୍ ବୋଲି ଆମେ ପଢୁଥାଏ ବୁଝିପାରୁଛ ତ ଯୋଉ ଏକ୍ରୋଜୁମ୍ ରହିଲା ପିଲାମାନେ ଏଇଟା କଣ ତାର ଅଗ୍ରପିଣ୍ଡକ ତ କଣ ହେଲା ତାହେଲେ ମୁଣ୍ଡଟା ଦେଖ ମୁଣ୍ଡ ରହିଲା ମୁଣ୍ଡ ଉପରେ ଗୋଟେ ଏମିତିକା କରିକି ଗୋଟେ ଅଛି ହଉଛି କଭର ଭଳିଆ ତାକୁ କଣ କହିଲା ପିଲାମାନେ ଏକ୍ରୋଜୁମ୍ କହିଗଲା କିମ୍ବା ତାକୁ କଣ କୁହାଯାଉଛି ଅଗ୍ରପିଣ୍ଡକ ବୋଲି କୁହାଯାଉଛି ତ ଅଗ୍ରପିଣ୍ଡକର ଠିକ ତଳକୁ କଣ ଅଛି ପିଲାମାନେ ଏଇଟା ହଉଛି ଯୋଉ ବଡ଼ ଦେଖୁଛ ଏଇଟା ହଉଛି ନ୍ୟସ୍ଟି ବୁଝିଲ ତ ପ୍ରଥମ କଣ ହେଲା ପିଲାମାନେ ହେଡ୍ ହେଡ୍ ପାଖରେ କଣ ରହିଲା ସେଟା ଆକ୍ରୋଜୁମ୍ ରହିଲା ବା ଅଗ୍ରପିଣ୍ଡକ ରହିଲା ଅଗ୍ରପିଣ୍ଡକ ପଛକୁ କିଏ ରହିଲା ପିଲାମାନେ ତୁମର ନ୍ୟସ୍ଟି ନ୍ୟସ୍ଟି ତୁମେ ଦେଖିପାରୁଛ କଣ ଅଛି ମୁଣ୍ଡ ରହିକି ନ୍ୟସ୍ଟି ଅଛି ବୁଝିଲ ନ୍ୟସ୍ଟକୁ ଲାଗିକି ପିଲାମାନେ ଏଇଠି କଣ ଅଛି ଗୋଟେ ସେଣ୍ଟ୍ରିଓଲ ଅଛି ଦେଖ ତା ବିଷୟରେ ଆମେ ଦେଖିବା ମଧ୍ୟଖଣ୍ଡରେ କଣ ଅଛି ପିଲାମାନେ ମାଇଟୋକଣ୍ଡ୍ରିଆ ଇଏ ହଉଛି ମଧ୍ୟଖଣ୍ଡ ମଧ୍ୟଖଣ୍ଡରେ ଯେତେ ଦେଖୁଛ ପିଲାମାନେ ଏଇଟା ହଉଛି ମାଇଟୋକଣ୍ଡ୍ରିଆ ମାଇଟୋକଣ୍ଡ୍ରିଆ ଦେଖିବା ପାଇଁ ତୁମକୁ ଏମିତିଆ ଚିତ୍ର ନର୍ମାଲି ଏମିତିକା ଯଦି କରାଯିବ ଏଇଟା ହଉଛି ମାଇଟୋକଣ୍ଡ୍ରିଆ ଭଳି ମାନାଯାଏ ବୁଝିଲ ତ ତାର ଚିତ୍ର ଅଲରେଡି ତୁମକୁ ମୁଁ କରିକି ଦେଖେଇଛି ତ ନିଶ୍ଚିତ ଭାବରେ ମୁଁ ଆଶା କରୁଛି ତୁମେ ବି ବୁଝିପାରିଥିବ ତ ଦେଖ ପିଲାମାନେ ତାହେଲେ ମଧ୍ୟଖଣ୍ଡରେ ବି କଣ ରହିଲା ମାଇଟୋକଣ୍ଡ୍ରିଆ ମୁଣ୍ଡର କଣ ରହିଲା ନ୍ୟସ୍ଟି ମନେ ରଖିବ ମୁଣ୍ଡର ରହିଲା ନ୍ୟସ୍ଟି ମଧ୍ୟଖଣ୍ଡ ରହିଲା ତାର ମାଇଟୋକଣ୍ଡ୍ରିଆ ଲାଞ୍ଜ ତ ଲାଞ୍ଜ ଖାଲି ଚାଲିବାରେ ସେ ସାହାଯ୍ୟ କରିବ ଦେଖ ତ ହେଡ୍ ଓ ମିଡିଲ୍ ପିସ୍ ମଧ୍ୟରେ ଥିବା ଗ୍ରିପ୍ ଯୋଉ ହେଡ୍ ରହିଲା ଆଉ ମିଡିଲ୍ ପିସ୍ ଏଇ ଯୋଉ ମଝିରେ ଯୋଉ ଗ୍ରିପ୍ ରହିଲା ନେକ୍
ବୁଝିପାରୁଛ ସେଇଠି କଣ ଅଛି ପିଲାମାନେ ତୁମର ସେଣ୍ଟ୍ରିଓଲ ଅଛି ବୁଝିଲା ଏଇଟା ଯୋଉ ଦେଖୁଛ ଗୋଲ ଗୋଟେ ଅଛି ଏଇଟା ହଉଛି ସେଣ୍ଟ୍ରିଓଲ ଯୋଉଟା ବି ନେଷ୍ଟିକ ଲାଗିକି ଥାଏ ସେଣ୍ଟ୍ରିଓଲ କଣ ଥାଏ ପିଲାମାନେ ମୁଣ୍ଡ ଆଉ ମଧ୍ୟଖଣ୍ଡ ଦୁଇଟା ମଝାମଝିରେ ଥାଏ ମାନେ ବେକରେ ବୁଝିଲା ବେକରେ ଥାଏ କିନ୍ତୁ କଣ ଥାଏ ପିଲାମାନେ ସେଟା ହଉଛି ଲାଗିକି ଥାଏ ନେଷ୍ଟିକ ବୁଝିଲା ତାପରେ ପିଲାମାନେ ଫାଇନାଲ କଥା ଯୋଉ ଲାଞ୍ଜ ବିଷୟରେ ଦେଖିବା ମଧ୍ୟଖଣ୍ଡର ପଛକୁ ସୂତା ପରିକି ଲମ୍ବା ଲାଞ୍ଜଟି ଅଛି ଯୋଉଟାକି ତାର ଚଳନରେ କି ସାହାଯ୍ୟ କରେ ଶୁକ୍ରାଣୁ କହିଥିଲି ଆଗେ ଅଚଳ ଥାଏ ବିଭିନ୍ନ ପ୍ରକାର ପ୍ରକ୍ରିୟା ଦ୍ୱାରା ବା ବିଭେଦନ ଦ୍ୱାରା କଣ ହୁଏ ପିଲାମାନେ ଶୁକ୍ରାଣୁଟି ଚାଲିବା ଆରମ୍ଭ କରେ ତ ଚଳନ ପ୍ରକ୍ରିୟାରେ କି ସାହାଯ୍ୟ କରେ କିଏ ପିଲାମାନେ ତାର ଲାଞ୍ଜଟି ସୂତା ଭଳିଆ ଲାଞ୍ଜଟି ତ ଯେମିତିଆ କି ଆମେ ଶୁକ୍ରାଣୁ ଜନନ ବିଷୟରେ ଜାଣିପାରିଲେ ଏବେ ଦେଖିବା ହଉଛି ଡିମ୍ବାଣୁ ଜନନ ବିଷୟରେ ଇଏ ବି ବହୁତ ଇମ୍ପୋର୍ଟାଣ୍ଟ କଥା ତ କୋଷ ବିଭାଜନ ତ ସବୁ ପ୍ରକାର ସେମ୍ କିନ୍ତୁ କିଛି କଥା ଅଛି ଯୋଉଟାକି ଜାଣିବା ଦରକାର ସେଟା ମୁଁ ଖାଲି କହିଦଉଛି ଦେଖ ସିମ୍ପଲ କଥା କଣ ପିଲାମାନେ ଟିକେ ପଢିଦବା ପ୍ରଥମେ ତାପରେ କଣ ଡିଫରେନ୍ସ ଅଛି ମୁଁ ସେଟା କହିଦେବି ତ ଡିମ୍ବାଣୁ ଜନନରେ କି କଣ ହୁଏ ସ୍ତ୍ରୀ ଯୁଗ୍ମକ କିମ୍ବା ହଉଛି ଡିମ୍ବାଣୁ ସୃଷ୍ଟି ହୁଏ ବୁଝିଲା ତ ପ୍ରଥମ କଥା କିନ୍ତୁ ଶୁକ୍ରାଣୁ ଜନନରେ କଣ ହଉଥିଲା ପିଲାମାନେ ପୁଂଯୁଗ୍ମକ ବା ଶୁକ୍ରାଣୁ ସୃଷ୍ଟି ହଉଥିଲା ବୁଝିଲା ତ ଡିମ୍ବାଶୟର ଆବରଣ ସବୁ ରହିଛି ଆଦିଜାୟକ କୋଷ ବୁଝିଲା ଆଦିଜାୟକ କୋଷ ଧର୍ମା କଥା କଣ ଆଦିଜାୟକ କୋଷ ହଉଛି ଡିଭିଜନ ହବ ତାପରେ ସିନା ଆସିବ ହଉଛି ଜନନ କୋଷ ପାଖକୁ ଆଦିଜାୟକ କୋଷ ଏଥିରେ କଣ ରହିଛି ପିଲାମାନେ ଡିମ୍ବାଶୟର କି ଆବରଣରେ ବୁଝିପାରୁଛନ୍ତି ନାହିଁ କିନ୍ତୁ ସେଥିରେ କହନ୍ତି ଥିଲା ଯୋଉ ଶୁକ୍ରୋତ୍ପତ୍ତି ନଳିକା ଥିଲା ତାର ଆବରଣରେ କି ଥିଲା ହଉଛି ଆଦିଜାୟକ କୋଷ କିନ୍ତୁ ଏଠି କଣ ହେଇଛି ପିଲାମାନେ ଆଦିଜାୟକ କୋଷ ହଉଛି ଡିମ୍ବାଣୁର ଆବରଣରେ ବୁଝିପାରୁଛ ପର୍ଯ୍ୟନ୍ତ ତ ମେନ୍ କଥା ହଉଛି ଦେଖ ଯେହେତୁ ଆମେ ପହଞ୍ଚିଗଲେ ପିଲାମାନେ ଆଦିଜାୟକ କୋଷ ପର୍ଯ୍ୟନ୍ତ ତାପରେ ହଉଛି ଡିଭିଜନ ମାନେ ତା ପୂର୍ବରୁ ଡିଭିଜନ ସମାନ ଯେମିତିକା କି ପ୍ରଥମେ ଆଦିଜାୟକ କୋଷ କଣ ହେଲା ପିଲାମାନେ ଟୁ ଏନ୍ ହେଲା ଟୁଏନ୍ରୁ ପୁଣି ସମବିଭାଜନ ହବ ଟୁ ଏନ୍ ଟୁ ଏନ୍ ହେଲା ପୁଣି ସମବିଭାଜନ ହବ ଦ୍ୱିତୀୟ ଥର ପୁଣି ଟୁ ଏନ୍ ଟୁ ଏନ୍ ହବ ଏତିକି ବାଟ ପ୍ରସେସ ହଉଛି ସମାନ ବୁଝିପାରୁଛ ତ ତାପରେ କଣ ହେଲା ପିଲାମାନେ ଏଇ ଯୋଉ ଏଣ୍ଡା ଦେଖୁଛ ଏଇ ଏଣ୍ଡା ବୁଝିପାରୁଛ ତାକୁ କଣ କହିଲା ପିଲାମାନେ ମୂଳ ଡିମ୍ବାଣୁ କୋଷ ସେଠି କଣ କହୁଥିଲା ମୂଳ ଶୁକ୍ରାଣୁ କୋଷ ବୁଝିପାରୁଛ ନା ନାହିଁ ତ ମୂଳ ଡିମ୍ବାଣୁ କୋଷ ଯୋଉ ରହିଲା ପିଲାମାନେ ଧୀରେ ଧୀରେ ବଡ ହବ ଯେମିତି ଶୁକ୍ରାଣୁ ବଢ଼ଉଥିଲା କିନ୍ତୁ ଇଏ କଣ ତା ଅପେକ୍ଷା ବହୁତ ବଡ ହବ ବୁଝିପାରୁଛ ମୂଳ ଡିମ୍ବାଣୁ କୋଷରୁ କି ଧୀରେ ଧୀରେ ବଢି ବଢି କଣ ହବ ପ୍ରାଥମିକ ଡିମ୍ବାଣୁ କୋଷ ହବ ଯୋଉଟାକି ବହୁତ ବଡ ଆକାରରେ ଦେଖ କେତେ ବଡ ହେଇଛି ତ ଏଇ ଯୋଉ ଅବସ୍ଥା ପିଲାମାନେ ଯାହା ଆମେ ଦେଖିଥିଲେ ସମାନ ତ ପିଲାମାନେ ଏବେ ପ୍ରାବସ୍ଥା ଉପରେ ଟିକେ ଫୋକସ କରିବା ଦେଖ ଯୋଉ ପ୍ରଗୁଣନ ପ୍ରାବସ୍ଥା ପିଲାମାନେ ସେ ସମାନ କଥା ପ୍ରଗୁଣନ କେତେବେଳେ ହବ ଗୁଣନ ହବ ମଲ୍ଟିପ୍ଲିକେସନ ଫେଜ୍ ହବ ମଲ୍ଟିପ୍ଲିକେସନ ବୁଝିଲା କଣ ହଉଥିଲା ଗୁଣନ ଗୁଣ ନେଇକି କଣ ହଉଥିଲା ପିଲାମାନେ ଆମକୁ ମୂଳ ଡିମାଣ୍ଡ କୋଷ ମିଳୁଥିଲା ସେତିକ ପର୍ଯ୍ୟନ୍ତ ସମୟଟାକୁ କଣ କହୁଥିଲା ପ୍ରଗୁଣନ ପ୍ରାବସ୍ଥା କ୍ଲିଅର ହେଇପାରିବ ତାପରେ ଯେତେବେଳେ ମୂଳ ଡିମାଣ୍ଡ କୋଷ ବଢିକି କଣ ହବ ପିଲାମାନେ ପ୍ରାଥମିକ ଡିମାଣ୍ଡ କୋଷ ହବ ସେଟା କଣ କୁହାଯିବ ବୃଦ୍ଧି ପ୍ରାବସ୍ଥା ଦେଖ ମୂଳ ଡିମାଣ୍ଡ କୋଷ ବଢିକି କଣ ହେଲା ପିଲାମାନେ ପ୍ରାଥମିକ ଡିମାଣ୍ଡ କୋଷ ତାକୁ କଣ କୁହାଗଲା ବୃଦ୍ଧି ପ୍ରାବସ୍ଥା ଦୁଇଟା ପ୍ରାବସ୍ଥା କ୍ଲିଅର କଣ ହେଲା ପ୍ରଗୁଣନ ମାନେ ଗୁଣ ନେଇ ଆସିବ ଆଦିଜାୟକ କୋଷ ଯୋଉ ଅଛି ବୁଝିଲ ଆଦିଜାୟକ କୋଷରୁ କଣ ହବ ପିଲାମାନେ ତୁମର ମିଳିବ ମୂଳ ଡିମ୍ବାଣୁ କୋଷ ସେପର୍ଯ୍ୟନ୍ତ କଣ ହବ ଦୁଇଟା ଫେଜ୍ରେ ସମବିଭାଜନ ହବ ସେଇ ପ୍ରକାର କଣ କୁହାଗଲା ପିଲାମାନେ ପ୍ରଗୁଣନ ପ୍ରାବସ୍ଥା କିନ୍ତୁ କଥା ହଉଛି ଯେତେବେଳେ ମୂଳ ଡିମ୍ବାଣୁ କୋଷ ଆମକୁ ମିଳିଲା ସେଇଟା ତ କିଛି ହେଇପାରିବନି ବଡ ହବ ସିଏ ବଡ ହେଇଗଲା ପରେ ପିଲାମାନେ ସିଏ ପ୍ରାଥମିକ ଡିମ୍ବାଣୁ କୋଷ ହେଇଗଲା ତ ସେ ଯୋଉ ପ୍ରାଥମିକ ଡିମ୍ବାଣୁ କୋଷ ହବା ପର୍ଯ୍ୟନ୍ତ ସମୟଟା ମୂଳ ଡିମ୍ବାଣୁ କୋଷରୁ ପ୍ରାଥମିକ ଡିମ୍ବାଣୁ କୋଷ ହବା ପର୍ଯ୍ୟନ୍ତ ସମୟକୁ କଣ କହୁଛି ପିଲାମାନେ ବୃଦ୍ଧି ପ୍ରାବସ୍ଥା ବୋଲି କୁହାଯାଉଛି ବଢୁଛି ସେଇଠି ଆଉ ଗୋଟେ କଥା ହେଇଛି ଦେଖ ଏଇ ଜାଗାରେ କଣ ହଉଛି ପିଲାମାନେ ବଢୁଛି କେମିତିକା ତା ଚାରିପାଖ ହବ ତାକୁ ଖାଦ୍ୟ ଯୋଗାଇଲା ଭଳିଆ ବହୁତ ଗୁଡ଼ାଏ କୋଷ ହଉଛି ଲାଗି ରହିଥାନ୍ତି ଯୋଉମାନେ କି ତାକୁ ଖାଦ୍ୟ ଯୋଗାନ୍ତି ବୁଝିଲା ତ ମୂଳ ଡିମ୍ବାଣୁ କୋଷର ଚାରିପାଖରେ ଖାଦ୍ୟ ଯୋଗାଇଲା ଭଳି କୋଷ ଘେରି ରହିଥାନ୍ତି ଯାହାଫଳରେ କଣ ହେଲା ପିଲାମାନେ ବଢିକି ସେ ପ୍ରାଥମିକ ଡିମ୍ବାଣୁ କୋଷ ହେଇଗଲା ତ ମେନ୍ ଡିଫରେନ୍ସ ଯୋଉ ଅଛି ଡିମ୍ବାଣୁ ଜନନ ଓ ଶୁକ୍ରାଣୁ ଜନନରେ ପିଲାମାନେ ଏଇଠି ଅଛି ବୁଝିପାରୁଛ ଦେଖ ଡିଭିଜନ ସମାନ କିନ୍ତୁ କୋଉଟା କାର୍ଯ୍ୟରେ ଆସିବ କୋଉଟା କାର୍ଯ୍ୟରେ ଆସିବନି ସେଟା ଜାଣିପାରୁଛି ଯୋଉ ଆମକୁ ମିଳିଲା ପ୍ରାଥମିକ ଡିମ୍ବାଣୁ କୋଷ ସେ କଣ ହବ ପିଲାମାନେ ପୁଣି ଅର୍ଦ୍ଧବିଭାଜନ ହବ ପ୍ରଥମ ଫେଜ୍ରେ ପୁଣି ଦ୍ୱିତୀୟ ଫେଜ୍ରେ ଅର୍ଦ୍ଧବିଭାଜନ ହବ ଯୋଉଟାକି ସମବିଭାଜନ ସହିତ ସମାନ କହିଥିଲି ମୁଁ ବୁଝିଲା ଅର୍ଦ୍ଧବିଭାଜନ ହେଲା ଟୁଏଲ୍ରୁ କଣ ହେଲା ଆମକୁ ଏଲ୍ ମିଳିଗଲା ପ୍ରଥମ ଅର୍ଦ୍ଧବିଭାଜନ ସରିଗଲା ତ ଏଇଠି କଣ ହବ ମେନ୍ ଯୋଉ ଡିଫରେନ୍ସ ଯୋଉ ଅର୍ଦ୍ଧବିଭାଜନ ପରେ ଆମକୁ ଯୋଉ ଦୁଇଟା ଜିନିଷ ମିଳିଲା ସେଟା କଣ ହବ ପିଲାମାନେ ଗୋଟେ ହଉଛି ଦ୍ୱିତୀୟକ ଡିମାଣ୍ଡ କୋଷ ଦେଖ ପ୍ରାଥମିକ ଡିମାଣ୍ଡ କୋଷରେ ମିଳିଲା ଆମକୁ ଗୋଟିଏ ଦ୍ୱିତୀୟକ ଡିମାଣ୍ଡ କୋଷ ଆଉ ଗୋଟେ କଣ ପ୍ରଥମ ପୋଲାର ବଡି ଏଇଟା ହଉଛି ମେନ୍ କଥା ପୋଲାର ବଡି କିନ୍ତୁ ଶୁକ୍ରାଣୁ ଜନନରେ ଆମକୁ କଣ ମିଳୁଥିଲା ପିଲାମାନେ ପ୍ରାଥମିକ ଶୁକ୍ରାଣୁ କୋଷରୁ ଦ୍ୱିତୀୟକ ଶୁକ୍ରାଣୁ କୋଷ ଆମକୁ ମିଳୁଥିଲା ଦୁଇଟା ଯାକ କିନ୍ତୁ ଏ କ୍ଷେତ୍ରରେ କଣ ହବ ପିଲାମାନେ ଗୋଟିଏ ଗୋଟେ ବଡ ବାହାରିବ ଗୋଟେ ଛୋଟ ବାହାରିବ ଛୋଟଟା ଯୋଉଟା ସେ ହଉଛି କଣ ପିଲାମାନେ ପ୍ରଥମ ପୋଲାର ବଡି ବଡଟା ଯୋଉଟା ପିଲାମାନେ ସେ କଣ ହବ ଦ୍ୱିତୀୟକ ଡିମାଣୁ କୋଷ କ୍ଲିଅର ହେଇପାର ତ ଆମେ ଆକୁ ଧରିକି ଚାଲିବା ଇଏ ଯୋଉ ତୁମର ବାହାରିଲା ପିଲାମାନେ ପ୍ରଥମ ପୋଲାର ବଡି ସିଏ ନଷ୍ଟ ହେଇଯିବ ପୁଣି ତାର ଡିଭିଜନ ହବ ଦ୍ୱିତୀୟକ ପୋଲାର ବଡି ହବ ପୁଣି ଏମାନେ କଣ ହବ ପିଲାମାନେ ନଷ୍ଟ ହେଇଥାନ୍ତି କିଛି କାମରେ ଆସନ୍ତିନି ପୋଲାର ବଡି କିନ୍ତୁ କଥା ହଉଛି ହଁ ତୁମମାନଙ୍କ ମନରେ ଆସିବ ସାର୍ କୋଷ ତ ଡିଭିଜନ ହେଲା ତ ଦ୍ୱିତୀୟକ ଡିମାଣୁ କୋଷ ପୋଲାର ବଡି କେମିତି ହେଲା ଛୋଟ ବଡ କେମିତି ହେଲା ତା ବିଷୟରେ ମୁଁ ତୁମକୁ କହିବି ଦେଖ ଆଗେ ଏଇଟା ବୁଝିଯାଏ ତାପରେ କହିବି ତ କଣ ହେଲା ପିଲାମାନେ ଯୋଉ ଦ୍ୱିତୀୟକ ଡିମାଣୁ କୋଷ ଆସିଲା ଆମେ ତାକୁ ଧରିବା ଏହା କଥା ଆମେ ଭୁଲିଯିବା ବୁଝିଲ
पुणी सेथिर कोन पिला माने एई जे जमिति का हेतला समूह बात ने सेई प्रकार रहबो पुणी गोटे पोलर बॉडी बाहर गोटे डिमांड बाहर देखो ये कोन लगला माने तुम्हारो द्वितीय को पोलर बॉडी बुझला प्रथम पोलर बॉडी द्वितीय पोलर बॉडी पुणी एईटा कोन लगला पिला माने तुम्हारो डिमांड वाला बुझि पाछो नै ता माने कोन लगला पिला माने विभाजन हे के हमको प्राथमिक डिमांड को सोते हमर गोटे छ हमको गोटे डिमांड ही मिलुची आउ कोन होचे तीनोटे पोलर बॉडी मिलुची तो गोटे मेन डिफरेंस जो अच्छे पे मैंने देखा कहली कौन गोटे हूँ डिमांड को द्वितीय को डिमांड कोश हूँ गोटे पोलर बॉडी हूँ कहीं गोटे बड़ गोटे छोट कहीं हूँ कहीं कोश जीवक कोश भितर जो जिनस पत्र बुझा कोश जीवक कम थे कौन हो पोलर बॉडी जाए छोट सैज कोश जीवक अधिक आज तो बड़ हो द्वितीय को डिमांड कोश पर्यटन आसूसी कोश जीवक आकार बड़ सारे कौन हुए पे कोश जीवक परिमाण हिसाब से निर्भर कैसे बुझल जो आकार परिवर्तन कमी आश जीवक अधिकार आकार बड़ कोश जीवक कम रही है आकार सामान ताकि कौन अच्छे पढ़ेबी देख एपर्त आम जानपारे पे कौन अच्छे जो तीनोट पोलर बॉडी बाहर से गुड़क नष्ट केवल गोटे जो डिमांड बाहर से कार्य आसो बुझीपा ना तो ये देख तो जमी आम शुक्राणु जनन भी देखीदे परिपक्व व्यवस्था क्या कहते पे जो द्वितीय डिमांड कोश अच्छी बढ़ी बढ़ की जो डिमांड हवा अवस्था समयटा द्वितीय डिमांड कोश रु डिमांड जो अवस्था अच्छे कौन कह पे परिपक्वन प्रावस्था कह बुझेगा देख परिपक्वन प्रावस्था प्रथम पर्यायर कौन पे प्राथमिक डिमांड कोश रर्ध विभाजन हो बुझेगा परिपक्वन प्रावस्था कौन प्रथम पर्यायर एटा हूँ परिपक्वन प्रावस्था तो ये प्रथम पर्यायर कौन हो जो अच्छे तुम प्राथमिक डिमांड कोश तार कौन पे अर्ध विभाजन फल कौन टू एन रू एन एन बाहर बुझीपा तो कौन है दुईट अपत्य कोश एन गुण सूत्र युक्त बुझेगा ये भाग कौन है ये गोटे अपत्य कोश ये गोटे अपत्य कोश हाँ बुझे ये प्रथम पोलर बॉडी हो पाए कि गोटे अपत्य कोश बुझीपा ना तो एन एन कि दुईट अपत्य कोश आमको मिले तो जो बड़ा है देख मेन कथा जो तुमको अलरेडी बुझे सारे कह बड़ है छोट है बड़ है छोट है बड़ा पुणी कौन हम पे द्वितीय डिमांड कोश होगा सी पुणी कौन हम आउ थे विभाजन हम एन एन के कौन हम पे पोलर बॉडी गोटे बाहर गोटे डिमांड हम आउ जो छोटा थी पे प्रथम पोलर बॉडी से कौन पे पुणी अतिरिक्त पोलर बॉडी है दुईटा पोलर बॉडी बाहर तो एमती गाई कौन हम प्राथमिक डिमांड कोश जो अच्छे पे से कौन हम गोटे मैंने गोटे प्राथमिक डिमांड कोश रु गोटे डिमांड तीनो पोलर बॉडी सृष्टि हम ये सर कौन पे डिमांड जनन नेक्स्ट क्लास आम देखा कौन मनुष्य जो जनन अंग अच्छी विषय में देखा बुझेगा आशा कर निश्चित भाव में बुझीपारि मानव जो लिंग जनन केमी का प्रोसेसा हो शुक्राणु जनन डिमांड जनन केमी का हूँ तो जोटा कि कौन पे तुम जुग्मक जनन रही पार कहीं जुग्मक जनन देख जुग्मक जनन शुक्राणु जनन डिमांड जनन शुक्राणु जनन रुमको कौन बाहर पे चारोटी मिलूला हूँ शुक्राणु कितु डिमांड जनन कौन मिला गोटे डिमाणु तीनोटी पोलर बॉडी यहाँ हूँ मेन जिस्ट तो मेन कथ हूँ यहाँ आशा कर क्लास तुम्हें निश्चित भाव बुझे पार्थ पंद्रह क्लास जय जगन्नाथ।